ସେହି ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତଚାରୀ। ସ୍ୱତନ୍ତ୍ରେ ସେହୁ ଦେହେ ଥାଇ ବିଷୟ ଭୋଗକୁ କରଇ ଦେବତୀର୍ଯ୍ୟକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି। ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱଗୁଣ ବହି ସେ ହରି ଚରଣ ପଙ୍କଜ ପୂଜନେ ମନ ଦେଇ ଭଜ। କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷୟୋପାଖ୍ୟାନେ ଭଗବତ୍ନୁ ବର୍ଣ୍ଣନಂ ନାମଂ ଦ୍ୱିତୀୟୋऽଧ୍ୟାୟः। हरि ओम तत्सत्।